ନମସ୍କାର, ମୁଁ ଗୁଗ୍ଲି, ଆପଣମାନେ ଦେଖୁଛନ୍ତି ଗୁଗ୍ଲି କିଚେନ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣମାନଙ୍କର ଆମର ସମସ୍ତଙ୍କର ଅତି ପ୍ରିୟ ପିଜ୍ଜାର ରେସିପି। ଯେଉଁମାନେ କି ଫାଷ୍ଟଫୁଡ଼ ଖାଇବା ପାଇଁ ଭଲ ପାଆନ୍ତି ତ ସେମାନଙ୍କ ପାଇଁ ପିଜ୍ଜା ମୁଁ ଆଜି ମୋର ଘରେ ବନେଇଛି। ତେବେ ଚାଲନ୍ତୁ ବିନା କିଛି ଡେରି ନକରି ବହୁତ କମ୍ ସାମାନେ ଆପଣଙ୍କ ଘରେ ପଡ଼ିଥିବା ଜିନିଷରେ କିଭଳି ଭାବରେ ଶସ୍ତା ସୁନ୍ଦର ମଜବୁତରେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ବାଲା ପିଜ୍ଜା ବନେଇକି ରେଡି ହୋଇପାରିବ ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଡେରି କ'ଣ ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏଇ ସୁନ୍ଦର ରେସିପି। ପିଜ୍ଜା ବନେଇବା ପାଇଁ ନେଇଯିବି ଗୋଟେ ବାଉଲ, ବାଉଲ ନେଇଯିବି ମୁଁ ଗୋଟେ କପ୍ ଅଟା, ଆଉ ଏଥିରେ ଦେଇଦେବି ଅଳ୍ପ ଟିକେ ଲୁଣ, ଆଉ ତାପରେ ଗୋଟେ ଚାମଚ ସେତିକି ଚିନି, ଆଉ ତାପରେ ଅଳ୍ପ ଟିକେ ତେଲ। ତେଲ ଦେଇସାରିବା ପରେ ଏବେ ମୁଁ ଏଥିରେ ଦେଇଦେବି 3 ବଡ଼ ଚାମଚ ଯେତିକି ଦହିକୁ। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ବେକିଂ ପାଉଡର ଦେଇକି ଆକୁ ଆମେ ଭଲ ଭାବରେ ଏମିତି ହସ ହାଜରେ ଚକି ନେବା, ଆଉ ୟାକୁ ଗୋଟେ ପୁରା ସଫ୍ଟ ଡୋ ଟି ଆର ବନେଇ ନେବା। ଆମେ ଚକି ନେବା, ଚାହିଁଲେ ଆବଶ୍ୟକ ମୁତାବକ ଆପଣ ଟିକେ ପାଣି ଦେଇକି ୟାକୁ ଚକି ପାରିବେ। ୟାକୁ ଆମେ କିଛି ସମୟ ଘୋଡ଼େଇକି କଭର କରିନେବା। ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ପ୍ରିପାରେସନ। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ ନେଇ ମୁଁ ଏଠି ଅଳ୍ପ ଟିକେ ତେଲକୁ ଗ୍ରେଜ କରିନେବି। ତେଲକୁ ଏଠି ମୁଁ ଭଲ ଭାବରେ ଗ୍ରେଜ କରିସାରିବା ପରେ ଏବେ ମୁଁ ଏଥିରେ ଦେଇଦେବି କ୍ୟାପ୍ସିକମ୍, ଆଉ ତା ସହିତ ପିଆଜକୁ, ଆଉ ୟାକୁ ଆମେ ଭଲ ଭାବରେ ଭାଜି ନେବା। ଟିକେ ସମୟ ପାଇଁ ୟାକୁ ଭାଜି ସାରିବା ପରେ ଏବେ ମୁଁ ଏଥିରେ ପନିରକୁ ଆଡ୍ କରିନେଇଛି, ଆଉ ୟାକୁ ବି ଭଲ ଭାବରେ ମୁଁ ପ୍ୟାନ୍ରେ ପକାଇକି ଫ୍ରାଏ କରିନେବି। ତ ପନିର, ପିଆଜ, କ୍ୟାପ୍ସିକମ୍ ଆମକୁ ଏତିକି ଫ୍ରାଏ ହେବା ଦରକାର, ଆଉ ବେଶୀ ଫ୍ରାଏ ଆମକୁ ଦରକାର ନାହିଁ। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଭିନେଗାର, ତା ସହିତ ଗୋଟେ ଚାମଚ ସୋୟା ସସ୍, ଆଉ ତା ସହିତ ଅଳ୍ପ ଟିକେ ଲୁଣ, ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମାନେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଆଉ ଅଳ୍ପ ଟିକେ ମୁଁ ଏଥିରେ ଚିନିକୁ ଦେଇଦେଉଛି ତାକି ୟାର ଯେଉଁ ଖଟାପଣଟା ଏଇଟା ଜଣାପଡ଼ିବନି, ଆଡ଼ଜଷ୍ଟ ହେଇଯିବ ଚିନି ଦେବା ଦ୍ୱାରା। ଆପଣଙ୍କ ପାଖରେ ଯଦି ପନିର ଆଭେଲେବୁଲ୍ ନାହିଁ ତାହେଲେ ଆପଣ କ୍ୟାପ୍ସିକମ୍ ଆଉ ପିଆଜକୁ ଏମିତି ବି କରିକି ପିଜ୍ଜାରେ ଦେଇପାରିବେ। ତ ଏବେ ଆମେ ଏଇ ଚିଲି ପନିରକୁ ବାହାର କରିନେବା ଗୋଟେ ଛୋଟ ବାୱେଲକୁ, ଆଉ ତାପରେ ଯିବା ନେକ୍ସଟ ପ୍ରୋସେସକୁ। ନେକ୍ସଟ ପ୍ରୋସେସରେ ମୁଁ ଏଠି ପ୍ୟାନ୍ ନେଇ କିଛି ପାଣିକୁ ଗରମ କରିନେବି। ପାଣି ଟିକେ ଗରମ ହେଇଆସିଲା ପରେ ମୁଁ ଏବେ ଏଥିରେ ଦେଇଦେବି 4ଟି ଟମାଟୋକୁ, ଆଉ ତାପରେ ମୁଁ ଏଥିରେ ଦେଇଦେବି ଫାଳି କଟା ହୋଇ ରଖିଥିବା ପିଆଜକୁ। ଦେଖନ୍ତୁ 4ଟି ଟମାଟୋ ସହିତ ଫାଳି ପିଆଜକୁ ମୁଁ ଏଠି ନେଇଛି। ତାପରେ ମୁଁ ଏଥିରେ ଦେଇଦେବି 2ଟା ଲଙ୍କାକୁ, ଆପଣଙ୍କ ପାଖରେ ଯଦି ଶୁଖିଲା ଲଙ୍କା ଥିବ ତାହେଲେ ବି ଆପଣ ଏଥିରେ ନେଇପାରିବେ। ତାପରେ ମୁଁ ଏଥିରେ ରସୁଣର ପେଷ୍ଟକୁ ଗୋଟେ ଚାମଚ ଦେଇଦେବି, ଆଉ ତାପରେ ଆପଣଙ୍କ ପାଖରେ ଯଦି ରସୁଣର କୋଲା ଥିବ ତାହେଲେ ଆପଣ ଦେଇଦେବେ, କିନ୍ତୁ ମୋ ପାଖରେ ପେଷ୍ଟ ଆଭେଲେବୁଲ୍ ଥିଲା ସେଥିପାଇଁ ମୁଁ ଦେଇଦେଲି। ତ ଏବେ ମୁଁ ଲୁଣ ଟିକେ ଦେଇକି ଆକୁ କଭର କରିକି ଛାଡ଼ି ନେବି କିଛି ସମୟ ପାଇଁ। କିଛି ସମୟ ପରେ ଏବେ ଆମର କଭରକୁ କାଢ଼ିକି ଆପଣ ଏଠି ଦେଖିପାରୁଥିବେ ୟାର ପାଣି ଯେଉଁ ସବୁ ଥିଲା ପାଣି ଅଲରେଡି ସୋଖ ହେଇଯାଇଛି। ତ ୟାକୁ ଆମେ ଏବେ ଛାଡ଼ିଦେବା କିଛି ସମୟ ପାଇଁ ଥଣ୍ଡା ହେବାକୁ। ଥଣ୍ଡା ହେଇସାରିବା ପରେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡିଂ ଜାର୍କୁ ୟାକୁ କାଢ଼ି ସାରିବା ପରେ ଆମେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ମୁଁ ପୁଣି ଥରେ ସେଇ ସେମ୍ ପ୍ୟାନ୍ ନେଇଛି, ଆଉ ଏଥିରେ ମୁଁ ଦେଇଦେବି ଆମେ ଯେଉଁ ପେଷ୍ଟକୁ ବନେଇଲେ ନା ଏବେ ସେଇ ପେଷ୍ଟକୁ ମୁଁ ଏବେ ଏଥିରେ ଦେଇଦେବି। ତ ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେବି, ଅଳ୍ପ ଟିକେ ଗରମ ମସଲା ଦେଇଦେବି, ଆଉ ତାପରେ ୟାକୁ ଆମେ ଭଲ ଭାବରେ ମିଶେଇ ନେବା। ତ ଏଇଟା ଆମର ବନା ହେଉଛି ପିଜ୍ଜା ସସ୍। ତ ଏଥିରେ ମୁଁ ଅଳ୍ପ ଟିକେ ଚିନି ବି ଆଡ୍ କରିନେବି, ଆଉ ତାପରେ ୟାକୁ ଭଲ ଭାବରେ ମିଶେଇ ନେବି। ତ କିଛି ସମୟକୁ ମୁଁ ୟାକୁ ଛାଡ଼ିଦେବି କଭର କରିକି କୁକ୍ ହେବା ପାଇଁ। କିଛି ସମୟ ପରେ ଲୋ ଫ୍ଲେମ୍ରେ ମୁଁ ୟାକୁ କିଛି ସମୟ ରଖିସାରିବା ପରେ ୟାର କଭରକୁ କାଢ଼ିବି। ଏଠି ଆପଣ ଦେଖିପାରୁଥିବେ ସସ୍ ଆମର ଏବେ ବନିକି ରେଡି। ଆପଣ ଚାହିଁଲେ ୟାକୁ ଫ୍ରିଜ୍ରେ ଷ୍ଟୋର କରିକି ଆଇସ୍ ଭିତରେ ରଖିନ୍ତୁ, ପିଜ୍ଜା ବନେଇଲା ଟାଇମ୍ରେ ୟାକୁ ବାହାର କରନ୍ତୁ। ଏବେ ଏଠି ଆମର ବନିକି ରେଡି ହେଇଯାଇଛି ପିଜ୍ଜା ସସ୍। ତ ଏଠି ଆମେ ପିଜ୍ଜା ବନେଇବା ପାଇଁ ଯେଉଁ ଡୋକୁ ରଖିଥିଲେ ତାକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ପୁଣି ଥରେ ଏମିତି ଟିକେ ଚପି ନେବା। ତ ଆପଣ ଏତିକି ମନେ ରଖିବେ କି ଅଟା ଯେମିତି ଆମେ ଚପିଛେ ନା ତାଠୁ ଟିକେ ଏଇଟା ଡୋଟା ଆଉ ଟିକେ ପାଞ୍ଚିଆ ହେବ, ବାସ୍ ଏଇ ଟାଇପ୍ର ହିଁ ଆପଣ କରିବେ, ଟିକେ ପତଳା ବାଲା ଡୋ। ତ ଏବେ ଆମେ ୟାକୁ ବେଲି ନେବା। ତ ଅଳ୍ପ ଟିକେ ଅଟାକୁ ହାତରେ ଏମିତି ନେଇକି ବାସ୍ ଟିକେ ଲଗେଇ ନିଅନ୍ତୁ, ତାପରେ ୟାକୁ ଭଲ ଭାବରେ ଆପଣ ବେଲି ନିଅନ୍ତୁ। ମାନେ ୟାକୁ ଆପଣ ଏତିକି ମୋଟା କରିକି ବେଲିବେ, ବେଶୀ ମୋଟା କରିବେନି। ତ ତାପରେ ମୁଁ ୟାକୁ ଗୋଟେ ତାୱାକୁ କାଢ଼ି ନେବି, ଯେଉଁ ତାୱାରେ ଆମେ ଦେଇଛି ମାନେ କୁକ୍ ଯେଉଁ ତାୱାରେ କରିବା ସେଇ ତାୱାକୁ କାଢ଼ି ନେଇକି ୟାକୁ ସାଇଡ଼୍ରୁ ଏମିତି ପ୍ରେସ୍ କରିନିଅନ୍ତୁ। ତାପରେ ୟାକୁ ଆପଣ ଏମିତି ଚାମଚ ସାହାଯ୍ୟରେ ଏମିତି କଣା କରିନିଅନ୍ତୁ ତାକି ଏଇଟା ଫୁଲିବନି ବେଶୀ। ତ ତାପରେ ମୁଁ ଏଥିରେ ଦେଇଦେବି ଯେଉଁ ସସ୍କୁ ଆମେ ରଖିଥିଲେ ନା ପିଜ୍ଜା ସସ୍କୁ, ମୁଁ ଏବେ ଏହାର ବେସ୍ରେ ଲଗେଇଦେବି। ଭଲ ଭାବରେ ବିଲି କରନ୍ତୁ, ଏ ସସ୍ର ଟେଷ୍ଟ ଏତେ ଆପଣ ଥରିଏ ବନାନ୍ତୁ ତାପରେ ଆପଣ ଜାଣିବେ ଏ ସସ୍ କେମିତି ଲାଗେ। ତ ତାପରେ ମୁଁ ପିଆଜ ଆଉ କଞ୍ଚା କ୍ୟାପ୍ସିକମ୍ ମୋ ପାଖରେ ଥିଲା ତାକୁ ବି ଦେଇଦେଲି, ଏଠି ମୁଁ ଯେଉଁ ଚିଲି ପନିର କରିକି ରଖିଥିଲି ତାକୁ ବି ଦେଇଦେଲି। ସବୁକୁ ଦେଇସାରିବା ପରେ ମୁଁ ୟା ଉପରେ ଦେଇଦେବି ଅଳ୍ପ ଟିକେ ଚିଜ୍କୁ, ଅଳ୍ପ ଟିକେ ଚିଜ୍କୁ ଏଥିରେ ଦେଇସାରିବା ପରେ ପୁଣି ଥରେ ୟା ଉପରେ ଦେଇଦେବି ଚିଲି ପନିରକୁ, ଆଉ ତାପରେ ଆମେ ନେଇଯିବା ୟାକୁ ଗ୍ୟାସ୍ ଉପରକୁ, ଆଉ ତାକୁ ପୁରା ସ୍ଲୋ ଫ୍ଲେମ୍ରେ 8 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଏମିତି କୁକ୍ କରିବା। ମନେ ରଖିଥିବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏକଦମ ଲୋ ରଖିଥିବେ ଏଇ ଟାଇମ୍ରେ, ଜମାରୁ ବି ହାଇ କରିବେନି ୟାକୁ। ତ ତାପରେ 8 ମିନିଟ୍ ପରେ ଏବେ ଆମେ କଭରକୁ କାଢ଼ିବା। ୱାଓ, ଏଠି ଆପଣ ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଦେଖାଯାଉଛି। ତ ୟାକୁ ଆପଣ ଏମିତି ଚାମଚ ସାହାଯ୍ୟରେ ଏମିତି ଫୋକ କରିକି ଦେଖନ୍ତୁ, ଦେଖିବେ ଏଇଟା ଯଦିଓ ଚାମଚରେ ଆପଣଙ୍କ ଲାଗେ ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ପିଜ୍ଜା କଞ୍ଚା ଅଛି, ଯଦିଓ କିଛି ନ ଲାଗେ ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ପିଜ୍ଜା ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଏଠି ଏବେ ଆମର ବନିକି ରେଡି ହେଇଯାଇଛି ପିଜ୍ଜା, ବହୁତ ଟେଷ୍ଟି, ବହୁତ ୟମି। ଆପଣ ଆକୁ ଥରେ ଟ୍ରାଏ କରନ୍ତୁ ବିନା ମେହନତରେ, ଏଇଟା ବହୁତ ଶୀଘ୍ର ବନିଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।